21 ବର୍ଷର କ୍ୟାରିୟର ବର୍ବାଦ କରିଦେଲେ ସାଇବର ଠକ। ଏକ ଜାତୀୟ ଟିଭି ଚ୍ୟାନେଲର ସାମ୍ବାଦିକା ନିଧି ରାଜଦାନ ଫିସିଂ ଆଟାକର ଶିକାର। ହାର୍ଭାର୍ଡ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ପଦବୀ ପାଇଁ ଆସିଥିଲା ଅଫର। ଚ୍ୟାନେଲରୁ ଇସ୍ତଫା ଦେବା ପରେ ଜଣାପଡ଼ିଲା ତାଙ୍କ ସହିତ ହୋଇଛି ଧୋକାବାଜି। ଟ୍ୱିଟ୍ କରି ଜଣାଇଲେ ସାଇବର ଠକେଇର କାହାଣୀ ନିଜେ ହେଉଛନ୍ତି ସମାଲୋଚନାର ଶିକାର। ସାଇବର ଠକେଇର ଅନେକ ନୂଆ ନୂଆ କାହାଣୀ ଶୁଣିଥିବେ ବା ପଢ଼ିଥିବେ ଆପଣ। ସାଇବର ଦୁନିଆ ପ୍ରତି ସଚେତନ ନଥିବା ସାଧାରଣ ଲୋକଙ୍କ ସହ ଅନେକ ବିଶିଷ୍ଟ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଠକେଇର ଶିକାର ହେଉଛନ୍ତି। ତେବେ ଗଣମାଧ୍ୟମ ଜରିଆରେ ବିଭିନ୍ନ ପ୍ରକାର ଖବର ପରିବେଷଣ କରି ଲୋକଙ୍କୁ ସଚେତନ କରୁଥିବା ଦେଶର ଜଣେ ବରିଷ୍ଠ ସାମ୍ବାଦିକା ଏବେ ନିଜେ ଯେଉଁ ପ୍ରକାର ସାଇବର ଠକେଇର ଶିକାର ହୋଇଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିପାରେ। ଏକ ଜାତୀୟ ଟିଭି ଚ୍ୟାନେଲରେ ଦୀର୍ଘ 21 ବର୍ଷ ଧରି ବରିଷ୍ଠ ସାମ୍ବାଦିକା ଭାବରେ କାର୍ଯ୍ୟ କରି ଆସୁଥିବା ନିଧି ରାଜଦାନ ଗତ 2020 ଜୁନ୍‌ରେ ଟ୍ୱିଟ୍ କରି ଜଣାଇଥିଲେ ତାଙ୍କୁ ମିଳିଛି ହାର୍ଭାର୍ଡ ୟୁନିଭର୍ସିଟିର ସାମ୍ବାଦିକତା ବିଭାଗର ଆସୋସିଏଟ୍ ପ୍ରଫେସର ପଦବୀ। ସେଥିପାଇଁ ଏତେ ବର୍ଷର କ୍ୟାରିୟରକୁ ଇସ୍ତଫା ଦେଇଥିଲେ ନିଧି। ଏପରିକି ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେ ହାର୍ଭାର୍ଡର ଆସୋସିଏଟ୍ ପ୍ରଫେସର ବୋଲି ଲେଖିବାକୁ ଭୁଲିନଥିଲେ। ମାତ୍ର ଏବେ 7 ମାସ ପରେ ପୁଣି ଏକ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କୁ ମିଳିନି ହାର୍ଭାର୍ଡର ଅଫର। ସେ ସାଇବର ଫିସିଂ ବା ଠକେଇର ଶିକାର ହୋଇଛନ୍ତି। ଏହାର ଅର୍ଥ ସାଇବର ଠକମାନେ ତାଙ୍କୁ ହାର୍ଭାର୍ଡ ନାଁରେ ଦେଇଥିଲେ ଆସୋସିଏଟ୍ ପ୍ରଫେସର ପଦବୀର ମିଛ ଅଫର। ଶୁକ୍ରବାର ଦିନ ଟ୍ୱିଟ୍ କରି ଠକାମିର କାହାଣୀ ଜଣାଇଛନ୍ତି ନିଧି ରାଜଦାନ। ସୂଚନା ଅନୁସାରେ ଗତବର୍ଷ ଜୁନ୍‌ରେ ତାଙ୍କ ପାଖକୁ ହାର୍ଭାର୍ଡ ନାଁରେ ଯେଉଁ ଅଫର୍ ଲେଟର ଆସିଥିଲା ସେଥିରେ ଲେଖାଯାଇଥିଲା ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟରେ ଯୋଗ ଦେବା ପାଇଁ। ନିଧି ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୁଣି ତାଙ୍କୁ ସୂଚନା ଦିଆଯାଇଥିଲା କରୋନା ପାଇଁ 2021 ଜାନୁଆରୀ ମାସରୁ ଆରମ୍ଭ ହେବ ତାଙ୍କର କାର୍ଯ୍ୟ। ତେବେ କିଛି ଘଟଣା ତାଙ୍କର ସନ୍ଦେହ ହେବାରୁ ସେ ସିଧା ଯୋଗାଯୋଗ କରିଥିଲେ ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଶାସନିକ ଅଧିକାରୀଙ୍କ ସହ। ଜଣାପଡ଼ିଲା ସେପରି କୌଣସି ଅଫର୍ ତାଙ୍କୁ ଦେଇନାହିଁ ହାର୍ଭାର୍ଡ। ଏହାପରେ ନିଧି ବୁଝିଯାଇଥିଲେ ଯେ ସେ ଏକ ହାଇ ପ୍ରୋଫାଇଲ୍ ସାଇବର ଠକେଇର ଶିକାର ହୋଇଛନ୍ତି। ସମସ୍ତ ଘଟଣା ନିଧି ଟ୍ୱିଟରରେ ଜଣାଇବା ପରେ ଏବେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରେଣ୍ଡରେ ଅଛି ହାର୍ଭାର୍ଡ। ଅନେକ ୟୁଜର୍ସ ନିଧିଙ୍କୁ ମଧ୍ୟ ଟ୍ରୋଲ୍ କରିବାକୁ ଭୁଲୁନାହାନ୍ତି। ତେବେ ନିଧି ଏ ବାବଦରେ ତଦନ୍ତ ପାଇଁ ପୋଲିସରେ ଏତଲା ଦେବା ସହ ହାର୍ଭାର୍ଡକୁ ମଧ୍ୟ ଅଧିକ ଅନୁସନ୍ଧାନ ପାଇଁ ଅନୁରୋଧ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।